ତୁମ ପାଇଁ ଏତେ ବଡ଼ ବିପଦକୁ ସାମ୍ନା କଲୁ, ମୁଁ ତୁମ ପାଇଁ ଏତେ କରିପାରିବି ନା? ତମେ ନିଜେ କହୁଥିଲ ନା ତମ ନିଜଠୁ ବି ଅଧିକା ତମର ମୋ ଉପରେ ଭରସା ଅଛି। ଏବେ କ'ଣ ହେଲା, ତମର ସେ ଭରସା ମୋ ଉପରେ ଆଉ ନାହିଁ ବୋଲି ମୋତେ କାହିଁକି ଭାବିବାକୁ ଦେଉଛ? ବ୍ୟସ୍ତ ହୁଅନି, ଯଦି ସେମିତି କିଛି ପରିସ୍ଥିତି ହୁଏ ନା ତାହେଲେ ତମ ପାଇଁ ମୁଁ ସମସ୍ତଙ୍କ ବିରୋଧରେ ଠିଆ ହେବି। ଏମିତି କହି ମୋତେ ଆଉ ଛୋଟ କରିଦିଅନ୍ତୁନି, ମୁଁ ସବୁ ବୁଝୁଛି। ହେଲେ ମୁଁ ଜାଣିଛି, ତମେ ମାମାଙ୍କ କଥା ଭାବିକି ଏମିତି କହୁଛ ନା? ଆଉ ଘରୁ ଆସିଲା ବେଳେ ତମେ ସମସ୍ତଙ୍କ ସହିତ ଯେମିତି ବ୍ୟବହାର କରିଛ ତାକୁ ନେଇକି ତମେ ଚିନ୍ତାରେ ଅଛ? ଠିକ୍ ଭାବୁଛ ତମେ? ଏସବୁ କଥା ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଜାଣିଲି ନା, ମୋତେ ବହୁତ ଖରାପ ଲାଗିଲା। କିନ୍ତୁ ଯେତେବେଳେ ସତଟା ଶୁଣିଲି, ଠିକ୍ ବୁଝିପାରିଲି ମୁଁ। ସେଇଥିପାଇଁ ତ ଏଇଠିକି ମୁଁ ତମ ପାଖକୁ ଆସିଛି। ବ୍ୟସ୍ତ ହୁଅନି ଅନୁ, ଦେଖିବ ସତ କଥା ଯେତେବେଳେ ସମସ୍ତେ ଜାଣିବେ ତମକୁ ଠିକ୍ ବୁଝିପାରିବେ। ରାଜ ଠିକ୍ କଥା କହୁଛନ୍ତି ଅନୁ, ତମେ ଏମିତି କାହିଁ ଭାବୁନ ଯେ ଯଦି ତମେ ଏମିତି କିଛି ପଦକ୍ଷେପ ନେଇନଥାନ୍ତ ତାହେଲେ ହୁଏତ ରାଜବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିହେଇନଥାନ୍ତ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।